ଆମ ଓଡ଼ିଶା, ନବୀନ ଓଡ଼ିଶା ବିଲ୍ ବୋର୍ଡ଼ ଯେତେବେଳେ ଲେଖିବେ, ଠିକ୍ ସରକାରଙ୍କ ନିୟମ ଅନୁଯାୟୀ ଲେଖିବେ, ସେମ୍ ଟୁ ସେମ୍। ଏଇଟା ଗାର ସିଧା ରହିବ, ଏଇଟା 4 ଇଞ୍ଚ ତଳକୁ। ତାପରେ ଲୋଗୋ ରଖିବା ପାଇଁ ଆମେ ଛାଡ଼ିବା ଏଇଠୁ ତଳକୁ। ଏ ଯେଉଁ ଗାର ଦିଆହେଇଛି, ଠିକ୍ ଦେଖନ୍ତୁ, ଏଇଟା ରଖାହେଇଛି 10 ଇଞ୍ଚ, କାହିଁକିନା ଲୋଗୋ ରହିବ ଏପଟେ ସେପଟେ, ଦୁଇଟା ଲୋଗୋ ରହିବ। ତାପରେ ଗ୍ୟାପ୍ ରଖା ହେଲା 1 ଇଞ୍ଚ। ତାପରେ ଦୁଇ ହାଫ୍, ଦେଖନ୍ତୁ, ଏଇଟା ଦୁଇ ହାଫ୍ ରଖା ହେଇଛି ଲେଟର୍ ପାଇଁ। ଆମ ଓଡ଼ିଶା, ନବୀନ ଓଡ଼ିଶା ଲେଖା ବଡ଼ ବଡ଼ ଅକ୍ଷର, ଦୁଇ ହାଫ୍। ତା ତଳକୁ ଦେଖନ୍ତୁ, ଏକ ହାଫ୍ ଅଛି ଗ୍ୟାପ୍। ତା ତଳକୁ ଦୁଇ, ଜିଲ୍ଲା ଏବଂ ବ୍ଲକ, ଏ 2, 2, 2। ଉପରକୁ ବଡ଼ ଲେଟର୍ ପାଇଁ ଦୁଇ ହାଫ୍, ବାକି ତକ ସବୁ 2, 2। ଏଇଟା ରହିବ ଆମ ଓଡ଼ିଶା, ଓଡ଼ିଶା। ଏଇଟା ବ୍ଲକ, ଜିଲ୍ଲା ଏବଂ ଗ୍ରାମ ପଞ୍ଚାୟତ, ଗ୍ରାମ। ଏ ଯେଉଁ ଗାର ଦେଖୁଛନ୍ତି, ସିଧା ରହିବ, ଏପଟେ ମୁଣ୍ଡ ସେପଟେ ମୁଣ୍ଡ। କେଉଁ ଗାର କହିଲେ, ଏ ଯେଉଁ ଆର୍ଥିକ ବର୍ଷ ତଳକୁ ରହିଛି ସେ ଗାର। ସବୁତକ ଟିକେ ଟିକେ ମାର୍କିଂ କରୁଥିବେ। ତା ତଳକୁ ଦେଖ, ଯେଉଁ କାର୍ଯ୍ୟର ନାମ, ଅଟକଳ ପରିମାଣ, କାର୍ଯ୍ୟ ନିର୍ବାହୀ ସଂସ୍ଥା, କାର୍ଯ୍ୟ ଆରମ୍ଭ ତାରିଖ ଏବଂ କାର୍ଯ୍ୟ ଶେଷ ତାରିଖ ପାଇଁ ଠିକ୍ ତଳକୁ ଅଛି one half, one half, one half, one half, one half, ଏଇ ପାଞ୍ଚଟି ଲାଇନ୍ ପାଇଁ। ଦେଖନ୍ତୁ, 1, 2, 3, 4, 5, ପାଞ୍ଚଟି ଲାଇନ୍। ଓକେ, ଏ ସବୁତକ ୱାନ୍ ହାଫ୍ ଇଞ୍ଚରେ ଅଛି, ପାଞ୍ଚଟି ଧାଡ଼ି। ଏପଟେ ଯେଉଁପରି ଭାବରେ ମାର୍କିଂ କଲେ, ଠିକ୍ ଏପଟେ ମଧ୍ୟ ଠିକ୍ ସେଇ ମାର୍କରେ ହିଁ ନେବେ। କେଉଁଟା ଦୁଇ ହାଫ୍, କେଉଁଟା ୱାନ୍ ହାଫ୍, କେଉଁଟା ଲାଇନ୍ ଆର୍ଥିକ ବର୍ଷ ତଳକୁ ଯୋଗାର ହେବ, ସବୁ ଯାକ ଠିକ୍ ସେହିପରି ମାର୍କିଂ କରିବେ। ଦେଖନ୍ତୁ, ମୁଁ ମାର୍କିଂ କରିଛି। ଓକେ, ସବୁ ଲେଫ୍ଟ ସାଇଡ଼୍ ଯେଉଁ ପଟେ ହେଲା, ରାଇଟ୍ ସାଇଡ଼୍ ସେପଟେ ହେବ ସେମିତି, ସେମ୍ ସେମ୍ ଟୁ ସେମ୍। ନଚେତ୍ ଲାଇନ୍ ବଙ୍କା ଅଣଓସାରିଆ ହେଇଯିବ। ଏଇଟା ଦେଖନ୍ତୁ, ଏଇଟା 4 ଇଞ୍ଚ ରହିବ ସରକାରଙ୍କ ନିୟମ ଅନୁଯାୟୀ। ଗୁଗଲ ସର୍ଚ୍ଚ କରିଦେବେ, ଆମ ଓଡ଼ିଶା, ନବୀନ ଓଡ଼ିଶା ଯଦି ମାରିଦେବେ, ତାହେଲେ ଠିକ୍ ଆସିବ। ତାପରେ ତଳକୁ ବୋର୍ଡ଼ ଯେମିତି ଭାବରେ ଅଛି, ସେମିତି ୟେଲୋ ମାରିବେ। ତାପରେ ଏଇ ପ୍ରିଣ୍ଟଟା ଏ ଫୋର୍ ପେପରରେ କମ୍ପ୍ୟୁଟର ମାଧ୍ୟମରେ ଦୁଇଟା କାଢ଼ିଦେବେ, ଗୋଟେ ସାନ ଆଉ ଗୋଟେ ବଡ଼। ତାପରେ ଛୁଞ୍ଚି ମାଧ୍ୟମରେ ହେଉ କି ଡିଭାଇଡ଼ର ରାଉଣ୍ଡରେ ହୋଲ୍ କରିଦେବେ। ସବୁ ଆମ ଓଡ଼ିଶା, ନବୀନ ଓଡ଼ିଶା ସବୁ ଲେଟର୍ ସହ ହୋଲ୍ କରିଦେବେ। ପୁରା ହୋଲୋଗ୍ରାମ ଏମିତି ହୋଲ୍ କରିଦେବେ। ଧୀରେ ଧୀରେ ହୋଲ୍ କରିଦେବେ, ନହେଲେ ପେପର ଚିରିଯିବ। ଦେଖନ୍ତୁ, ମୁଁ କରିଦେଲି, ଆପଣ ମଧ୍ୟ କରିବେ ଠିକ୍ ଏହିପରି ଭାବରେ। ତାପରେ ରଙ୍ଗୀନ ପ୍ରିଣ୍ଟ କାଢ଼ିଥିବେ, ତାକୁ ଦେଖି ଦେଖି ଆପଣ ଯେମିତି ପେଣ୍ଟିଂ କରିବେ। ଏଇଟା ଗେରୁ ପାଉଡ଼ର ଗୋଟିଏ କଟନ୍ କପଡ଼ାରେ ଢାଳିବେ। ତାପରେ ଏମିତି ପିଣ୍ଡୁଳା ବନାଇବେ। ତାପରେ ସେ ଯେଉଁ କମ୍ପ୍ୟୁଟର ମାଧ୍ୟମରେ ଆପଣ କାଢ଼ିକି କଣା କରିଥିଲେ, ତାକୁ ସେଇ ବୋର୍ଡ଼ରେ ଏମିତି ଧରିବେ, ଯେମିତି ମୁଁ ଧରୁଛି ଦେଖନ୍ତୁ, ହାତକୁ ଉପରି ଭାବରେ ରଖୁଛି। ତାପରେ ବାଡ଼େଇବେ, ସିଧା ରଖିବେ ଏମିତି, ଠିକ୍ ଏମିତି ବାଡ଼େଇବେ। ଏଇ ଗେରୁ ପାଉଡ଼ର ପୂଜା ଭଣ୍ଡାରରେ ପାଇଯିବେ। ସବୁ ବାଡ଼େଇବେ, ନ କେଉଁଠି ଅ କେଉଁଠୁ ଷ୍ଟାର୍ଟ ହେବ। ଓକେ, ତାପରେ ଶଙ୍ଖର ଲାଞ୍ଜ ନାହିଁ, ଆପଣ ଟିକେ ଗେସ୍ କରିକି ତିଆରିବେ। ଦେଖନ୍ତୁ, ଲାଗିଛି ଦାଗ। ତାପରେ ପେନସିଲ୍ ଦ୍ୱାରା ତାକୁ ସ୍କେଚ୍ କରିନେବେ, ଯାହାକି ଆପଣଙ୍କର କଲର୍ ଦେବା ପାଇଁ ସହଜ ହେବ। ତାପରେ ଆମ ଓଡ଼ିଶା ଲୋଗୋକୁ ମଧ୍ୟ ଏମିତି ପ୍ରିଣ୍ଟ କରି ଆଣିଥିବେ କମ୍ପ୍ୟୁଟରରୁ। ଏଇଟା ଲେଫ୍ଟ ସାଇଡ଼୍ ରହିବ। ତାକୁ ମଧ୍ୟ କଣା କଣା କରିବେ, ଠିକ୍ ଆମ ଓଡ଼ିଶା, ନବୀନ ଓଡ଼ିଶାର ଲୋଗୋ ଯେମିତି କଣା କଣା କରିଥିଲେ, ସେହିପରି ଭାବରେ। ତାପରେ ଏମିତି ବାଡ଼େଇବେ, ଏହାକୁ ବି ପେନସିଲ୍ ମାଧ୍ୟମରେ ଠିକ୍ କରିଦେବେ। ତାପରେ ରହିଲା କଲର୍ କଥା। ଗ୍ରୀନ୍ ଯେଉଁ ବିଜେଡ଼ି କଲର୍, ଯଦି ଗ୍ରୀନ୍ ଅଛି ମିଣ୍ଟ ଗ୍ରୀନ୍ ତାହେଲେ ତାହା ଚଳିବନି। ସେଠି ଅଳ୍ପ ଟିକିଏ କଳା ଯଦି ଢାଳିଦେବେ, ଅଳ୍ପ ଟିକିଏ କଳା ମିକ୍ସ କରିଦେବେ, ତାହେଲେ ଠିକ୍ ଏହିପରି ଭାବରେ ଗ୍ରୀନ୍ କଲର୍ ବାହାରିଯିବ। ଅଳ୍ପ ଟିକିଏ କଳା ଦେବେ। ଯଦି ଠିକ୍ ଗ୍ରୀନ୍ ଅଛି ତ ତାହେଲେ ଢାଳିବା ଦରକାର ନାହିଁ, ମିକ୍ସ କରିବା ଦରକାର ନାହିଁ। ଲୋଗୋର କଲର୍ ପ୍ରିଣ୍ଟ ପେପର୍ ପାଖରେ ରଖିଥିବେ, ନଚେତ୍ କେଉଁଟା କେଉଁ କଲର୍ କେଉଁଠି ଲାଗିଛି ଜାଣିବେନି। ବର୍ତ୍ତମାନ ରହିଲା ଏଇଟା ଯେଉଁ ମୁଁ ବିଜେଡ଼ି କଲର୍ ଘରେ ତିଆରି କରି ଆଣିଥିଲି, ବର୍ତ୍ତମାନ ମିଣ୍ଟ ଗ୍ରୀନ୍ ଲାଗିବ। ଦେଖନ୍ତୁ ଗ୍ରୀନ୍ରେ ହଳଦିଆ ମିକ୍ସ କରାହେଲା, ଠିକ୍ ଏହି ଲୋଗୋରେ ଲାଗିବ। ପୁରା ଲାଇଟ୍ ଦେଖାଯିବା ଦରକାର, ଲାଇଟ୍ ଗ୍ରୀନ୍ ବା ମିଣ୍ଟ ଗ୍ରୀନ୍। ଓକେ, ଯେଉଁଠି ଯେଉଁ କଲର୍ ଲାଗିଛି ସେଇଠି ସେଇ କଲର୍ ହିଁ ଲଗାଇବେ। ବର୍ତ୍ତମାନ ରହିଲା ଏ ଯେଉଁ ମଝିରେ ଯେଉଁ ବଡ଼ ଲୋଗୋ ରହିଛି ତା ପାଇଁ ପୁରା ଡାର୍କ ବ୍ଲୁ ଲାଗିଛି, ଅକ୍ସଫୋର୍ଡ଼ ବ୍ଲୁ ପରି। ତାକୁ ବ୍ଲୁରେ ଯଦି ଆମେ କଳା ଟିକିଏ ମିକ୍ସ କରିଦେବା ତାହେଲେ ତାହା ଟିକେ ଡାର୍କ ଜଣାପଡ଼ିବ। ଦେଖନ୍ତୁ ହେଇଗଲା ଆମର ଅକ୍ସଫୋର୍ଡ଼ ବ୍ଲୁ। ଲୋଗୋରେ ଯେଉଁଟା ଯେଉଁଠି କଲର୍ ଲାଗିଛି ତାକୁ ତିଆରି କରିବାକୁ ପଡ଼ୁଛି। ଯଦି କଲର୍ ଆପଣ ଚିହ୍ନି ନାହାନ୍ତି ତାହେଲେ କୌଣସି କାମ କରିପାରିବେ ନାହିଁ। ଦେଖିବେ କେଉଁ କଲର୍ରେ କ'ଣ ମିକ୍ସ କଲେ ତାହା ଆମେ ଅନ୍ୟ କଲର୍ ସେ ସଠିକ୍ କଲର୍ ପାଇପାରିବୁ। ଏହି ଜ୍ଞାନ ନିହାତି ମୁଣ୍ଡରେ ରଖିବା ଦରକାର, କାହିଁକିନା ଆପଣ ଜଣେ ପେଣ୍ଟର। ଦେଖନ୍ତୁ ଏ ସାଇଡ଼୍ରେ ଯେଉଁ ଅଛି ଲୋଗୋ ତାହା ରେଡ଼୍ ଦେଖାଯାଉଛି, କିନ୍ତୁ ତାହା ରେଡ଼୍ ନୁହଁ। ମୋ ପାଖରେ ଅଛି ପିଓର ରେଡ଼୍। ଅଳ୍ପ ଟିକିଏ ରେଡ଼୍ରେ ଯଦି ବ୍ଲାକ୍ ମିକ୍ସ କରିଦେବା ତାହେଲେ ଏ ସାଇଡ଼୍ରେ ଯେଉଁ ଅଛି ସେହିପରି ଭାବରେ କଲର୍ ଜଣାପଡ଼ିବ। ଦେଖୁଥିବେ ପାଖରେ କଲର୍ ପ୍ରିଣ୍ଟ ରଖିଥିବେ। ଦେଖନ୍ତୁ ଆମେ ରେଡ଼୍ରେ ଅଳ୍ପ ଟିକିଏ ବ୍ଲାକ୍ ମିଶାଇ ଦେଲୁ, ଠିକ୍ କଲର୍ ବାହାରି ପଡ଼ିଲା। ପାଖରେ କଲର୍ ପ୍ରିଣ୍ଟ ରଖିଥିବେ, କେଉଁ କଲର୍ କେଉଁଠି ଲାଗିଛି ତାକୁ ନିରୀକ୍ଷଣ କରୁଥିବେ। ଏଠି ହଳଦିଆ ଏମିତି ପ୍ରକାର ବିନ୍ଦୁ ରଖିବେ। ହଜାରେ ବିନ୍ଦୁ ପକାଇବେନି, ଲୋଗୋରେ ଯେତେଟା ଯେଉଁ କୋଣରେ ଅଛି ସେଇ କଲର୍ରେ ହିଁ ବିନ୍ଦୁ ପକାଇବେ। ହଜାରେ ତାରା ଫୁଲ ଫୁଟାଇଲେ କି ତା ଲୋଗୋ ଭୁଲ ହେଇଯିବ। ଦେଖନ୍ତୁ ଏଠୁ ଅ ଷ୍ଟାର୍ଟ ହେଇଛି, କଣା କରିକି ଆମେ ପାଇଥିଲେ, ଏଇଠୁ ହିଁ ଆମେ ଷ୍ଟାର୍ଟ କରିବା ଲେଖା। ମୁଁ ସୂତା ମାରିନି, ଆପଣ ସୂତା ମାରିକି ଲେଖିବେ, ନଚେତ୍ ତେଢ଼ା ବେଙ୍କା ହେଇଯିବ। ତାପରେ ରହିଲା ବର୍ଡ଼ର। ଏ ଯେଉଁ ବ୍ଲୁ ବର୍ଡ଼ର ଅଛି ସବୁତକ ଟାଣିବେ। କେଉଁ ପରି ଟାଣିବେ? ଏ ଯେଉଁ ଜୋତା ବ୍ରସ୍ ଅଳ୍ପ ଟିକେ ନେବେ ଏଇ ଯେଉଁ କଭରରେ, ତାପରେ ଏମିତି ବୁଡ଼େଇ ବୁଡ଼େଇ ଘଷିଦେବେ। ଜୋତା ବ୍ରସ୍ ୟୁଜ୍ କଲେ କଲର୍ କମ୍ ଖର୍ଚ୍ଚ ହେଇଥାଏ। ମୁଁ ପ୍ରଥମେ ଜୋତା ବ୍ରସ୍ରେ ହ୍ୱାଇଟ୍ କଲର୍ ବୋର୍ଡ଼ରେ ରଙ୍ଗ ଦେଲି, ତାକୁ ଧୋଇଦେଲି ଜୋତା ବ୍ରସ୍କୁ, ତାପରେ ହଳଦିଆ ରଙ୍ଗ ମାରିଲି, ତାକୁ ସେ ଜୋତା ବ୍ରସ୍କୁ ପୁଣି ଥରେ ଧୋଇଲି, ତାପରେ ଏ ଯେଉଁ ସାଇଡ଼୍ ବର୍ଡ଼ର ବ୍ଲୁ ମାରିଲି। ଏମିତି 3 ଥର ତାକୁ ଧୋଇ ଧୋଇ ମୁଁ କାମ କରିଛି। ଯେତେବେଳେ ଯାହା କାମ କରୁଥିବେ ଘରୁ ରେଡ଼ି ହେଇକି ମଇଦାନକୁ ଯିବେ, ନହେଲେ କିଛି ରେଡ଼ି ହେଇନଥିବେ, ସେଠୁ ଯାଇକରି କାଉରା ବାଉରା ହେଉଥିବେ, ବାଉଳା ଚାଉଳ ହେଇଯିବେ। ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା ବିଏଲ୍ ବୋର୍ଡ଼ର ଟିକିନିକି ବିବରଣୀ ଦେଲି, କିପରି ଭାବରେ ଲେଖିବେ, ମାପ ଫିତା ଦ୍ୱାରା କିପରି ଭାବରେ ମାର୍କିଂ କରିବେ, କିପରି ଭାବରେ ଦାଗ ଦେବେ, ଏବଂ ଯଦି ପାଖରେ ରଙ୍ଗ ନଥିବ କିପରି ଭାବରେ ମିକ୍ସ କରିବେ, ମିକ୍ସ କରି ରଙ୍ଗ କିପରି ତିଆରିବେ, ସମସ୍ତ ବିବରଣୀ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଲି। ସମସ୍ତ ଚିତ୍ରକଳାର ସରଳ ଉପାୟ ଏଇ ଚ୍ୟାନେଲରେ ଆପଣ ପାଇପାରିବେ। ତେଣୁ ଏଇ ଚ୍ୟାନେଲକୁ ଦେଖୁଥାନ୍ତୁ। ମୋ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। Thanks for watch.